ପିଲାମାନେ ଚାଲ ତମ ସାହିତ୍ୟ ବହିର ଏହି କବିତାଟି ପଢ଼ିବା। କନକର ଘର। କନକର ଘର ବଣର ତଟ, ଅଜଗର ଆଉ ମଗର ରଟ। ବଣର ପବନ ଗଛ ପତର, ଖବର ରଖଇ କନକବର। କନକର ବର ତପନ ବଳ, ଭକ୍ଷଣ କରଇ ବଣର ଫଳ। ତା ଅର୍ଥ ହେଉଛି କନକର ଘର କେଉଁଠି ଥିଲା? ବଣ ମଧ୍ୟରେ ଥିଲା। ଅଜଗର ଆଉ ମଗରମାନେ କୁମ୍ଭୀର ସେଇ ମିଠାରେ ରହୁଥିଲେ। ବଣର ପବନ ଗଛ ପତର, ବଣ ପବନ ଗଛ ପତର ଖବର ରଖଇ କନକବର। କନକବର ସେ ଗଛ ବଣ ଜଙ୍ଗଲର ସବୁ ଖବର ବୁଝୁଥିଲା। କନକର ବର ତପନ ବଳ, ଭକ୍ଷଣ କରଇ ବଣର ଫଳ। କନକ ବର ପାଖରେ ବହୁତ ଶକ୍ତି ଥିଲା। କାହିଁକି ଜାଣିଛ ପିଲାମାନେ? କାହିଁକି ନା ସେ ବଣର ଫଳକୁ ଖାଉଥିଲା। ଫଳ ଆଣ ଖଟ ଉପର ରଖ, ଏକ ଏକ ଫଳ କର ପରଖ। କନକ କହଇ ଗଗନ ଆସ, ସଅଳ ସଅଳ କମର କଷ। ଗଛ ପତରର କର ଆଦର, ସରଗ ସମୟେ ଘର ଆମର। ଆଚ୍ଛା ପିଲାମାନେ, ଫଳ ଆଣ ଖଟ ଉପରେ ରଖ। ଫଳ କେଉଁଠି ରଖିବାକୁ କୁହାହେଉଛି? ଖଟ ଉପରେ। ଏକ ଏକ ଫଳ କର ପରଖ, ମାନେ ସେ ଯେଉଁ ଫଳ ଗୁଡ଼ାକ ଆଣିଛ ସବୁ ଗୋଟେ ଗୋଟେ କରି ଦେଖିବାକୁ କୁହାହେଉଛି। କନକ କହଇ ଗଗନ ଆସ, କନକ ଗଗନ ତା ବରକୁ ଡାକୁଛି। ସଅଳ ସଅଳ କମର କଷ, ଶୀଘ୍ର ଶୀଘ୍ର କମର କଷିବା ମାନେ କ'ଣ? ରେଡ଼ି ହେଇଯିବା କାମ ପାଇଁ। ଗଛ ପତରର କର ଆଦର, ଆମେ ସବୁବେଳେ ଗଛ ପତରର ନିହାତି ଆଦର କରିବା ଉଚିତ। ଗଛ ଆମକୁ ଛାଇ ଦେଉଛି, ଗଛ ଆମକୁ ଫଳ ଦେଉଛି, ଗଛ ଆମକୁ ଫୁଲ ଦେଉଛି। ସବୁଠାରୁ ଭଲ କଥା ହେଉଛି, ବଡ଼ କଥା ହେଉଛି ଗଛ ଆମକୁ ଅମ୍ଳଜାନ ଦେଉଛି। ତେଣୁ ଆମେ ଗଛ ପତରର ଆଦର କରିବା ନିହାତି ଦରକାର। ସରଗ ସମୟେ ଘର ଆମର। ଘରକୁ ସ୍ୱର୍ଗ ସହିତ ତୁଳନା କରାଯାଉଛି। ଆମ ଘର ସ୍ୱର୍ଗ ନା ନାହିଁ କହିଲ ପିଲାମାନେ? ତେଣୁ ଏଇ ସରଗ ସମୟ ଘର ସମସ୍ତଙ୍କ ଘର ସ୍ୱର୍ଗପୁର ହେଇପାରିବ ଯଦି ଆମେ ମିଳିମିଶି ଏକାଠି ରହିବା। ହେଲା ପିଲାମାନେ, ମୁଁ ଏଇ ଯେମିତି 2 ଟିକିଆରେ ଗୋଲ ବୁଲେଇଛି, 3 ଟିକିଆ ଉପରେ ରେଡ଼ର ଗୋଲ ବୁଲେଇଛି, 4 ଟିକିଆରେ ୟେଲୋରେ ଗୋଲ ବୁଲେଇଛି, ସେମିତି ତମେ 2 ଟିକିଆ ଅକ୍ଷର କେଉଁଗୁଡ଼ାକ, 3 ଟିକିଆ ଅକ୍ଷର କେଉଁଠି ଅଛି, ଆଉ 4 ଟିକିଆ ଅକ୍ଷର କେଉଁଠି ଅଛି, ସେମିତି ତମେ ପଢ଼ିଲା ବେଳେ ଏମିତି ଗୋଲ ବୁଲେଇ ଦେବ। ଯାହାଫଳରେ ତମେ ଯେତେବେଳେ ମୁଁ ଡାକିବି ତମକୁ ଲେଖିବା ପାଇଁ ୱାର୍ଡ଼ ଗୁଡ଼ାକ, ତମେ ଭଲସେ ଲେଖିପାରିବ ଆଉ ପଢ଼ିବାକୁ ବି ସୁବିଧା ହେବ। ଏବେ ରହୁଛି, ଆଉ ଗୋଟେ ଭଲ ଭିଡ଼ିଓରେ ଆମେ ପୁଣି ଦେଖା ହେବା।